ଦେଖନ୍ତୁ ସୁବାସ ପାଣିଗ୍ରାହୀ ଜଣେ ନିର୍ବାଚିତ ଜନପ୍ରତିନିଧି ବିଧାୟକ, ତାଙ୍କୁ ଯେଭଳି ଢଙ୍ଗରେ ଓଡ଼ିଶା ସରକାର ପୋଲିସ ଗିରଫ କଲା, ମୁଁ ତାକୁ ଦୃଢ଼ତାର ସହ ନିନ୍ଦା କରୁଛି। ଏବଂ ବିଜୁ ଜନତା ଦଳର ସରକାର, ଏ ସରକାର ଅଧିକାରୀମାନଙ୍କୁ ସୁରକ୍ଷା ଦେବା, ଅଧିକାରୀମାନଙ୍କୁ ଧରିକି ନିର୍ବାଚନ ଜିତିବା, ଏବଂ ଅଧିକାରୀମାନେ ଯେତେ ପଇସା ବ୍ଲକରେ ଯେତେ ପରସେଣ୍ଟ ପିସି ଖାଆନ୍ତୁ ଯାହା ଖାଆନ୍ତୁ, ତାଙ୍କୁ ସୁରକ୍ଷା ଦେବାର କାମ ଏ ସରକାର କରୁଛି। ଜଣେ ନିର୍ବାଚିତ ଜନପ୍ରତିନିଧି, ଜଣେ ବିଧାୟକ ଡାକିବ, ବିଡ଼ିଓ ତାଙ୍କ ପାଖକୁ ଯିବ ନାହିଁ ଆଲୋଚନା କରିବା ପାଇଁ, ବାରମ୍ବାର ସେ ବେଖାତିର କରିବ ଜନପ୍ରତିନିଧିଙ୍କୁ। ତାଙ୍କ ବିରୁଦ୍ଧରେ ସେ ଆଗରୁ ଲେଖିକି ଜିଲ୍ଲାପାଳଙ୍କୁ ବି ଦେଇଥିଲେ, ଜିଲ୍ଲାପାଳ ବିଡ଼ିଓଙ୍କୁ କୈଫିୟତ ମାଗିଛନ୍ତି କି, ଏବଂ ବିଡ଼ିଓ ତାହାକୁ ଆଶାଳୀନ ବ୍ୟବହାର କରିଛନ୍ତି, ବିଡ଼ିଓ ତା ଧମକ ଚମକ ଦେଇଛନ୍ତି। ଯଦି ବିଧାୟକକୁ ଗିରଫ କରିଲା ପୋଲିସ, ତାହେଲେ ସେ ବିଡ଼ିଓକୁ କାହିଁକି ଗିରଫ କରୁନାହିଁ, ବିଡ଼ିଓକୁ କାହିଁକି ସରକାର ସୁରକ୍ଷା ଦେଉଛି? ମୁଁ ଏହାକୁ ଦୃଢ଼ତାର ସହ ନିନ୍ଦା କରୁଛି, ଏବଂ ଆଗାମୀ ଦିନରେ ଏ ଘଟଣା ନେଇକି ସାରା ରାଜ୍ୟରେ ଭାରତୀୟ ଜନତା ପାର୍ଟି ଏ ସରକାର ବିରୁଦ୍ଧରେ ଯେଉଁ ପୋଲିସ ଆକ୍ସନ ନେଇଛି, ତାଙ୍କ ବିରୁଦ୍ଧରେ ଦୃଢ଼ ଆନ୍ଦୋଳନ ହେବ।